Hello friends, Om Sai Ram. Friends, आज ମୁଁ ଗୋଟେ ବହୁତ ଦୁଃଖଦ ଘଟଣା ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଆଜି ହଠାତ୍ ମୁଁ ଅଫିସରୁ ଆସିଲା ପରେ ଯେତେବେଳେ ଜଷ୍ଟ ମୋବାଇଲଟାକୁ ଟିକେ ସ୍କ୍ରୋଲ୍ କରୁଥିଲି, ଗୋଟେ ଏମିତି ନ୍ୟୁଜ୍ ଆସିଲା ଆଖି ସାମ୍ନାକୁ ଯେ ଆମ ସମସ୍ତଙ୍କର ପ୍ରିୟ, ମାନେ ଆମ ସମସ୍ତଙ୍କର ତ ନୁହଁ, ହୋଲ୍ ଓଡ଼ିଶାର ଯେ ପ୍ରିୟ ଜଣେ ସିଙ୍ଗର ହ୍ୟୁମାନ ସାଗର। ମୁଁ ଜାଣିଥିଲି ତାଙ୍କର ଦେହ ଅସୁସ୍ଥ ଥିଲା। କିଛି ଦିନ ତଳେ ମୁଁ ସେ ନ୍ୟୁଜ୍ ପାଇଥିଲି, ମାନେ ଜଷ୍ଟ ମାନେ ଏମିତି ଅଫିସରେ ଡିସ୍କସନ୍ ଥ୍ରୋରୁ ଜାଣିଥିଲି ଯେ ସେ ବହୁତ ସିରିୟସ୍ ଆଉ ହସ୍ପିଟାଲାଇଜ୍ ହେଇଯାଇଛନ୍ତି। ଆଉ କେତେଜଣ ଯାଇକି ମିଟ୍ କରୁଛନ୍ତି ଆଉ କହୁଛନ୍ତି ଯେ ବାଇଟ୍ ଦେଉଛନ୍ତି ଯେ ରିକଭରି ହେଉଛି। ତ ଏଇ ଟାଇପ୍ର ନ୍ୟୁଜ୍ ଆସୁଥିଲା ସାମ୍ନାକୁ। ହଠାତ୍ ମୋବାଇଲରେ ମୁଁ ସ୍କ୍ରୋଲ୍ କରୁଥିଲି ଯେ କ'ଣ ହେଲା ଲାଟେଷ୍ଟ ନ୍ୟୁଜ୍, ମାନେ କ'ଣ ମାନେ ପ୍ରୋଗ୍ରେସ୍ ହେଇଛି କି କ'ଣ ଏଇସବୁ। ହଠାତ୍ ଗୋଟେ କମେଣ୍ଟ ପାଇଲି, RIP ହ୍ୟୁମାନ ସାଗର, RIP ହ୍ୟୁମାନ ସାର୍। ମୁଁ ବିଶ୍ୱାସ ବି କରିପାରିଲିନି ଆକ୍ଚୁଆଲି ଯେ RIP ଜଣେ କାହିଁକି ଲେଖିବ। ହଠାତ୍ ମୁଁ ଟିଭି ଅନ୍ କଲି। ଟିଭି ଅନ୍ କରିକି ଯେତେବେଳେ ଖୋଲିଦେଲି, ମାନେ OTV, କନକ, ଏସବୁ ନ୍ୟୁଜ୍, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍, ମୁଁ ବିଶ୍ୱାସ ବି କରିପାରିଲିନି ଯେ 9ଟା 8 PM ରାତି, ଯେଉଁ ଟାଇମ୍ରେ କି ମୁଁ ଜଷ୍ଟ ଅଫିସରୁ ସଟ୍ଡାଉନ୍ କରିକି ମୁଁ ବାହାରୁଥିଲି, ଯେଉଁ ଟାଇମ୍ରେ ମୁଁ ବାଇକ୍ ଜଷ୍ଟ ଷ୍ଟାର୍ଟ କରିକି ବାହାରୁଥିଲି, ସେଇ ଟାଇମ୍ରେ ତାଙ୍କର ପରଲୋକ ହେଇଯାଇଛି। ସେ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ମାନେ ମୁଁ ଜଣେ ଏମିତି ନୁହଁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି, ଓଡ଼ିଆ ମାନେ ଏଇ ଯେଉଁ ସିନେ ଜଗତ କି ମାନେ ମ୍ୟୁଜିକାଲ ଯେଉଁ ଇଣ୍ଡଷ୍ଟ୍ରି ଅଛି ସେଇଥିରୁ ବିଲଙ୍ଗ କରୁଛି, ସେମିତି ନାହିଁ। ମୁଁ ଜଣେ ସାଧାରଣ ଆପଣଙ୍କ ଭଳିଆ ଜଣେ ମାନେ ନର୍ମାଲ ମଣିଷ ଜଣେ। ତାଙ୍କ ଗୀତ ଶୁଣେ, ମାନେ ତାଙ୍କ ମ୍ୟୁଜିକ୍ ସବୁ ଓଡ଼ିଆରେ ଆପଣ ତ ଜାଣିଥିବେ ବହୁତ ଫେମସ୍ ସିଏ, ତାଙ୍କ ମ୍ୟୁଜିକ୍ ଶୁଣେ। କିନ୍ତୁ ଏଇ ଯେଉଁ ନ୍ୟୁଜ୍ଟା ମୋତେ ଏତେ ମର୍ମାହତ କରିଦେଲା, ଏତେ ମୋତେ ମାନେ ଭିତରୁ ମୋତେ ଗୋଟେ ଏତେ ବଡ଼ ଦୁଃଖର ପାହାଡ଼ ଭଳିଆ ଲାଗିଲା। ମୋତେ ଗୋଟେ ଏତେ ଦୁଃଖ ଲାଗିଲା ଯେମିତି ମୋ ନିଜର ଜଣେ ପରିବାର ବର୍ଗ ହେଉ, ରିଲେଟିଭ୍ ହେଉ, ନିଜର ଯେମିତି ପରିବାରର କାହାର ସହିତ ଗୋଟେ ଅଘଟଣ ଘଟିଗଲେ ଯେମିତି ଫିଲ୍ ହୁଏ, ସେଇ ଟାଇପ୍ର ଲାଗିଲା। ମୁଁ ଆପଣଙ୍କ ସହିତ ଅନେଷ୍ଟଲି ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଆଜି ଏଇ ବ୍ଲଗ୍ଟା ମାନେ ପ୍ରିପେୟାର କରୁଛି ଆପଣମାନଙ୍କ ପାଇଁ। ଅନେଷ୍ଟଲି ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ମୋର କାହା ବିଷୟରେ କିଛି କହିବାର ନାହିଁ, କ'ଣ ହେଇଛି କ'ଣ ନାହିଁ। କିନ୍ତୁ ମୁଁ ଯେତିକିଟା ଜିନିଷ ନିଜେ ଆଜି ଏଇ ଯେଉଁ ଘଟଣାରୁ, ଯେଉଁ ହ୍ୟୁମାନ ସାର୍ଙ୍କର ଯେଉଁ ଘଟଣା ଘଟିଲା, ସେ ଯେଉଁ ଅକାଳ ବିୟୋଗ ଘଟିଲା ତାଙ୍କ ସହିତ, ଜଷ୍ଟ 35 ଏଜ୍, କିଏ କେଉଁ ଚ୍ୟାନେଲ୍ କହୁଛନ୍ତି 34 ଏଜ୍, ଯେଉଁ ବିୟୋଗଟା ଘଟିଲା, এটা ଟୋଟାଲି ଅନଏକ୍ସପେକ୍ଟେଡ଼ ନା, ଟୋଟାଲି ଅନଏକ୍ସପେକ୍ଟେଡ଼। ତ ଏଇଠୁ ମୋତେ ଗୋଟେ ଜିନିଷ ମୋ ମନକୁ ଆସିଲା, କ'ଣ ନା ଆପଣଙ୍କୁ ଭଗବାନ ସହରତ ଦେଉଛନ୍ତି, ପଇସା ଦେଉଛନ୍ତି, ନେମ୍ ଆଣ୍ଡ ଫେମ୍ ଦେଉଛନ୍ତି, ଓକେ, ଆପଣଙ୍କୁ ସମାଜରେ ଜଣେ ପ୍ରତିଷ୍ଠିତ କରୁଛନ୍ତି। ଆପଣ ନିଜ ଜୀବନର ମୂଲ୍ୟବୋଧଟାକୁ ବୁଝନ୍ତୁ ଏଟଲିଷ୍ଟ। କାରଣ ମୁଁ ତ ଏମିତି ବେଶୀ କିଛି ଜିନିଷ ଜାଣିନି, ବଟ୍ ଯେତିକି ବି ଜାଣିଲି ନ୍ୟୁଜ୍ ଚ୍ୟାନେଲ୍ରୁ, ଯାହା ବି ନ୍ୟୁଜ୍ରେ ସବୁ ପ୍ରଚାର କରୁଛନ୍ତି, ସେ ହ୍ୟୁମାନ ସାର୍ଙ୍କର କ'ଣ ବି ଥାଇପାରେ, କ'ଣ ପାଇଁ ଏସବୁ ଘଟଣା ଘଟିଲା। କାରଣ ସେ ତ ଜଣେ ବହୁତ ବଡ଼ ଉଦୀୟମାନ ସିଙ୍ଗର ନା, ବହୁତ ଗୁଡ଼ାଏ ଗୀତ ଗାଇଛନ୍ତି। ହଁ, ମାନେ କହିବାକୁ ଗଲେ ଓଡ଼ିଶାର ଅରିଜିତ ସିଂ ବୋଲି ତାଙ୍କୁ କୁହାଯାଉଥିଲା, ରାଇଟ୍? ଆପଣ ତ ଜାଣିଥିବେ କାହିଁ କେତେ ତାଙ୍କ ଗୀତରେ ଆମେ ରିଲ୍ କରିଛେ। ତାଙ୍କ ଗୀତରେ କେତେ ପିଲାମାନେ ୟୁଟ୍ୟୁବ୍ କରିକି କେତେ ବଡ଼ ୟୁଟ୍ୟୁବର ହେଇଯାଇଛନ୍ତି। ଆପଣ ନିଜେ ଭାବନ୍ତୁ। ସେ ଏମିତି ଗୋଟେ ଛୋଟ ମୋଟ କଳାକାର ନଥିଲା, ବହୁତ ବଡ଼, ମାନେ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଲିଡ଼ିଂ ସିଙ୍ଗର, ଆଗ ଲାଇନ୍ର। ସେ କ'ଣ ତାଙ୍କ ଦେହର ଯତ୍ନ ନେଲେନି?
ତାଙ୍କ ପାଖରେ କ'ଣ ଚାକର ବାକର ନଥିବେ, ତାଙ୍କ ପାଖରେ କ'ଣ କିଛି ମାନେ ପଇସାର ଅଭାବ ଥିବ ଯେ ସେ ଏଗୁଡ଼ାକ ଆଫୋର୍ଡ଼ କରିପାରିବେନି? ଆମେ ତ ଜଣେ ସାଧାରଣ ମଣିଷ ନା, ଆମେ ସେ ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଛୁ। କିନ୍ତୁ କ'ଣ ହେଇଛି କ'ଣ ନାହିଁ ତ ଆମେ କେହି ଜାଣିନାହାନ୍ତି, କିନ୍ତୁ ସେ ବିଷୟରେ ମନ୍ତବ୍ୟ ଦେବାଟା ବି ଠିକ୍ ନୁହଁ। ମୁଁ ଯାହା ମୋ ମନକୁ ଆସିଲା ଯେ ସବୁଠାରୁ ଗୋଟେ ଜିନିଷ, ଆମେ ସବୁ ପଛରେ ଗୋଡ଼ଉଛନ୍ତି, ସୌରତ ପଛରେ ଗୋଡ଼ଉଛନ୍ତି, ସକ୍ସେସଫୁଲ୍ ପଛରେ ଗୋଡ଼ଉଛନ୍ତି, ପଇସା ପଛରେ ଗୋଡ଼ଉଛନ୍ତି, ବଡ଼ ଜବ୍ ପଛରେ ଗୋଡ଼ଉଛନ୍ତି, କିନ୍ତୁ ପ୍ରକୃତିରେ ଗୋଟିଏ ଜିନିଷ ହେଉଛି ମୂଲ୍ୟବାନ। କ'ଣ ଜାଣିଛନ୍ତି? ଭଗବାନ ଆପଣଙ୍କୁ ଯେଉଁ ମଣିଷ ଜନ୍ମଟା ଦେଇଛନ୍ତି, ଯେଉଁ ମଣିଷ ଜନ୍ମଟା ଆପଣ ପାଇଛନ୍ତି, ହେଲ୍ଥ ଇଜ୍ ଦ ରିଅଲ୍ ୱେଲ୍ଥ। ହେଲ୍ଥଠୁ ଆଉ କହିବାକୁ ଗଲେ କୌଣସି ବଡ଼ ଏମିତି ସମ୍ପତ୍ତି ନାହିଁ ଯେଉଁଟାକି ଆପଣ ୟାନ୍ କରିପାରିବେନି। ଆପଣ ପାଖରେ ଗାଡ଼ି ଘୋଡ଼ା ଘର ଦ୍ୱାର ମାନ ସମ୍ମାନ ସୌରତ ଇଜ୍ଜତ ସବୁ ଥିବ, ଯଦି ସ୍ୱାସ୍ଥ୍ୟ ନଥିବ କ'ଣ ହେବ? ସେସବୁ ରଖିକି ଆପଣ କରିବେ ବି କ'ଣ? ହ୍ୟୁମାନ୍ସଙ୍କର ବୟସ କେତେ? 35। ସିଏ ଯଦି ଆଜି ଥାନ୍ତେ ନା ଠିକ୍ ମାନେ ଯଦି ମାନେ ସେ ବଞ୍ଚିଥାନ୍ତେ, ଆଗକୁ ତାଙ୍କ ପାଇଁ ପୁରା ଫୁଲର ରାସ୍ତା ବିଛା ହେଇଥିଲା, କେତେ କ'ଣ ଗୀତ ଗାଇଥାନ୍ତେ। ଖାଲି ଓଡ଼ିଶା କ'ଣ, ଟୋଟାଲ୍ ହୋଲ୍ ଇଣ୍ଡିଆ ହୋଲ୍ ୱାର୍ଲଡ ତାଙ୍କୁ ମାନେ ଜାଣି ବି ଥାଇପାରନ୍ତି, ଏମିତି ନୁହେଁ ଯେ ଜାଣିନଥିବେ, ଜାଣି ବି ଥାଇପାରନ୍ତି। ଓଡ଼ିଆର ଆମେ ଜଣେ ଭଲ ସିଙ୍ଗର ଅଛନ୍ତି ବୋଲି ଜାଣିନଥିବେ ବୋଲି କେହି କହିପାରନ୍ତି, ଜାଣି ବି ଥାଇପାରନ୍ତି, କିନ୍ତୁ ତାଙ୍କ ରାସ୍ତା ଆଗକୁ ବହୁତ ଯିବାର ଥିଲା ନା। ତେଣୁକରି ମୋର ଗୋଟିଏ ଏଇଟା ହେଉଛି ମେସେଜ୍ ସମସ୍ତଙ୍କୁ, ଯେତିକି ବି ବ୍ଲଗ୍ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ୟଙ୍ଗଷ୍ଟର ଅଛନ୍ତି, ଯେତିକି ବି ଅଛନ୍ତି, ନିଜ ଜୀବନଟାକୁ ବୁଝନ୍ତୁ, ନିଜ ସ୍ୱାସ୍ଥ୍ୟକୁ ବୁଝନ୍ତୁ, ନିଜ ହେଲ୍ଥକୁ ବୁଝନ୍ତୁ। ଆଉ କୌଣସି ଜିନିଷଟା ଏତେ ଆପଣଙ୍କୁ ବଦର କରିବେନି। ଏଇ ଜିନିଷଟା ଯଦି ଆପଣଙ୍କୁ ଯେତେ ମାନେ ଆପଣ ଯେତେ ଇମ୍ପୋର୍ଟାନ୍ସ ଦେବା କଥା ତାକୁ ହିଁ ଦିଅନ୍ତୁ। ମୁଁ ବି ଦେଉନଥିଲି ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି ବୋଲି ତା'ମାନେ ନୁହେଁ ଯେ ମୁଁ ଏତେ ବହୁତ ବଡ଼, କିନ୍ତୁ ମୁଁ ଦେବି ନିଶ୍ଚିତ। ଏଇଟା ମୋ ମନକୁ ଆସିଲା ଯେ ଆପଣଙ୍କ ପାଖରେ ଯାହା ବି ଥାଉ ନା କାହିଁକି, ଆପଣ ଯଦି ନିଜ ଦେହର ଯତ୍ନ ନେଉନାହାନ୍ତି, ନିଜ ଶରୀରକୁ ଜାଣୁନାହାନ୍ତି, କୌଣସି ଗୋଟେ ଅବାଟରେ ଚାଲି ଯାଉଛନ୍ତି, ସେଇଟା ଆପଣଙ୍କୁ ବହୁତ ପଛରେ ବହୁତ ବଡ଼ ପଶ୍ଚାତାପର ଗୋଟେ ବହୁତ ବଡ଼ କାରଣ ହେଇକି ଠିଆ ହେବ। କାରଣ ଏଇ ଯେଉଁ ଜୀବନଟା ଆପଣ ପାଇଛନ୍ତି ଏଇଟା ଭଗବାନ ଦେଇଛନ୍ତି। ଏତିକି ସମସ୍ତେ ମାନେ ମଣିଷ ଜନ୍ମଟା ବହୁତ ଗୋଟେ ଦୁର୍ଲଭ ଜୀବନ, ଯେଉଁଟା ଆପଣ କହୁଥିବେ, ଜାଣିଥିବେ, ସମସ୍ତେ କହନ୍ତି ମଣିଷ ଜୀବନଟା ବହୁତ ବଡ଼ ଦୁର୍ଲଭ ଜୀବନ, ଏଇଟା ସହଜରେ ମିଳେନି, କେତେ ବର୍ଷର ପୁଣ୍ୟ ଫଳର ମାନେ ଫଳ ଏଟା। ତ ଏଇ ଯେଉଁ ଭଗବାନ ଯେଉଁ ଜୀବନଟା ଦେଇଛନ୍ତି ତାକୁ କାହିଁକି ଏମିତି ଅକାଳରେ ଝଡ଼ିବାକୁ ଦେବା? ମୁଁ ଯେତିକି କ'ଣ ଜାଣିବାକୁ ଚାହୁଁଥିଲି, ମାନେ ଜାଣିବାକୁ ପାଇଲି ଯେତିକି, ତାର ମଲ୍ଟି ଅର୍ଗାନ ଫେଲ୍ ହେଇଥିଲା, ମଲ୍ଟି ଅର୍ଗାନ କାମ କରୁନଥିଲା, ଇନଫେକ୍ସନ୍ ବହୁତ ବଢ଼ିଯାଇଥିଲା, ଲିଭର ଉପରେ ବହୁତ ପ୍ରୋବ୍ଲେମ୍। ଆଉ ଲିଭର ଉପରେ କ'ଣ ପ୍ରୋବ୍ଲେମ୍ କେମିତି ହୁଏ, ଲିଭର କ'ଣ ପାଇଁ ଡ୍ୟାମେଜ୍ ହୁଏ ଆପଣ ତ ଜାଣିଥିବେ। ତା ପୂର୍ବରୁ ବହୁତ ଗୁଡ଼ାଏ ମାନେ ବହୁତ ଜଣ ଏମିତି ଲିଭର ସମସ୍ୟାରେ ସଫର ହେଇକି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଆପଣ ଜାଣିଥିବେ। କାହା ନାଁ ନେଇପାରିବିନି, ବଟ୍ ଆପଣ ଜାଣିଥିବେ କାହାକୁ। ତ ଗୋଟେ ଜିନିଷ ନା, ଗୋଟେ ନିଶା ପାଣି ଏସବୁ ଜିନିଷକୁ କେବେ ଆପଣ ନିଜକୁ କେବେ ତାଙ୍କର ଆୟତ୍ତକୁ ଆଣିବାକୁ ଦିଅନ୍ତୁନି। ସବୁ ଜିନିଷ ସବୁ ଟାଇମ୍ରେ ଗୋଟେ ଲିମିଟେଡ଼ ଜିନିଷ ପାଇଁ ଠିକ୍ ଥାଏ। ଆର କଡ଼ା ମାନେ ଏଇ ନିଶା ପାଣିର କଣ୍ଟ୍ରୋଲକୁ ଯଦି ଆପଣ ପଳେଇଲେ ନା, ଆପଣ ସେ ଖାଇଯିବ। ତେଣୁକରି ମୋର ଏଇଟା ଗୋଟେ ମେସେଜ୍ ସମସ୍ତଙ୍କୁ, ଯିଏ ଭିଡ଼ିଓ ଦେଖୁଛନ୍ତି, ଏଟଲିଷ୍ଟ ଆପଣ ନିଜକୁ ନିଜେ ବୁଝନ୍ତୁ, ନିଜ ଶରୀରକୁ ଦେଖନ୍ତୁ, ରେଗୁଲାରଲି ହେଲ୍ଥ ଚେକଅପ୍ କରନ୍ତୁ। ମାନେ ରେଗୁଲାରଲି ତ ହେବନି, ମାନେ ମୁଁ କହିବା କଥା ପେରିଓଡ଼ିକାଲି ନିଜ ହେଲ୍ଥ ଚେକଅପ୍ କରନ୍ତୁ, ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ, ଏଟଲିଷ୍ଟ ନିଜର ବ୍ଲଡ଼ ସାର୍କୁଲେସନ୍, ନିଜର ଅର୍ଗାନ୍ ଠିକ୍ସେ ଫଙ୍କସନ୍ କରୁଛି କି ନାହିଁ ଏ ପ୍ରତି ଆପଣ ମାନେ ସଜାଗ ଥାନ୍ତୁ, ଏଟଲିଷ୍ଟ ଆପଣଙ୍କ ନଲେଜରେ ଥାଉ। ଏତେ ସରି କାହିଁକି ହେବାକୁ ଦେବେ? ସେ କ'ଣ ଜାଣିପାରିଲେନି ତାଙ୍କର ବଡି ସିଗ୍ନାଲରେ? ମୁଁ ଏଇ ଜଷ୍ଟ କିଛି ସମୟ ପରେ ତାଙ୍କର କିଛିଟା ଭିଡ଼ିଓ ଦେଖୁଥିଲି, ଷ୍ଟେଜ୍ ଶୋ, ଏଇ ରିସେଣ୍ଟଲି ଲାଟେଷ୍ଟ ଷ୍ଟେଜ୍ ଶୋ ଦେଖୁଥିଲି।
से स्टेज शो रे से गीत गाई पारुना ठीक से माने लाटेस्ट कौटी गोटे बालेश्वर बोधे खंतापड़ा ना कौन एमती जस्ट किटा मु वीडियो स्क्रोल अप करूली से गीत गाई पारुना तंटी निज गीत जोटा से निजे गाई से गीत से गाई पारुना माने बॉडी ऑलरेडी सिम्पटम दे सारे बॉडी ऑलरेडी मेसेज दे सारे किंतु स्टिल एते अवहेला कौन पाई ये ठीक नुह ना आतापर ए सबू जिते जहाँ कहले भी कौन मनीषटा तो ना आम गहण तो ना तेणुक आज मुझे बेसी किसी कहबिनी मोर केवल एति कहबार थिला मोर व्यूअर्स मानक मो फ्रेंड्स मानक मो नियर एंड डियर्स मानक एटलिस्ट यही जिनसटा को ध्यान देवे निज हेल्थ को ध्यान देवे निज फिजिकल फिटनेस को ध्यान देवे समस्त जीवन में टेंशन अच्छी आज्ञा कहा जीवन में टेंशन नहीं सुख आ दुख गोटे कॉइन रो दीटा साइड सुख आ दुख गोटे कॉइन रो दीटा साइड आपण निजको जदि निजको नष्ट करदेवे गोटे कौन सी गोटे टेंशन रो बहाना देकी माने मोर ये पळेला सी पळेला मो पाखरु ये छाड़ी की चली गला सी छाड़ी की चली गला एटा केबे भी ठीक कथा नुह ना सेही मनीष जी टोटाल यंग समाज को प्रेमर माने कौन बुझाइला माने एते सारा लव सॉन्ग एते सारा सैड सॉन्ग एते सारा हैप्पी मूड रो सॉन्ग केते गीत से गाइछंती आज निजे गोटे दुख सागर माने निजे पड़े गले समस्त बस तेणु मुझे आत्मार सद्गति ठाकुर पाखे कामना करुँच साई बाबा पाखे कामना करुँच से शांति पातु आत्मा को सद्गति मिलू किंतु एटा मोर गोटे ऑनेस्ट मैसेज मोर सब व्यूअर्स मान को निजको निजे चिन्हतु निजको निजे बुझंतु माने सक्सेस पछरे शहरत पछरे पैसा पछरे दौड़ी के किसी लाभ नहीं जदि स्वास्थ्यटा भल अच्छी ए जीवनटा जदि भल अच्छी माने आपन जदि फिजिकली फिट अच्छंती आपणक पाखरे शहरत पैसा ये सब धीरे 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 भगवान के दृष्टि आपण कर्म नहीं कि फल आसो कि सबू जिनस थी जदि आपण पाखरे निज स्वास्थ्य ही ठीक नहीं सबू असार इट्स ट्रू फैक्ट हार्श रियलिटी दिस इज द हार्श रियलिटी ओके भावुँ समस्त को मन को कथाटा छुईब सो आ बेसी किसी कहीपरि एक्चुअली जिनसटा मत हट करमती भगवान कर जीवन को भगवान जो जिनसटा आप एमती नष्ट करने उचित नुह एक्चुअली ठीक अच्छे एतिक रही ओम साईराम साई बाबा आत्मा को सद्गति दियंतु।